ବିରଳ ରେକର୍ଡ କଲେ ଆମେରିକୀୟ ପ୍ରଫେସର। ଶହେ ଦିନ ସମୁଦ୍ର ଭିତରେ ରହିଲେ। ଆମେରିକାର ଫ୍ଲୋରିଡାର ଜଣେ ପ୍ରଫେସର ଏକ ଚକିତ କରିଦେବା ଭଳି ରେକର୍ଡ କରିଛନ୍ତି। ଏହି ପ୍ରଫେସର ଜଣକ ଲଗାତାର ଭାବେ ଶହେ ଦିନ ଧରି ପାଣି ତଳେ ରହିବାର ବିରଳ ରେକର୍ଡ ହାସଲ କରିଛନ୍ତି। ଆମେରିକୀୟ ନୌସେନାର ପୂର୍ବତନ ବୁଡ଼ାଳି ଓ ବାୟୋମେଡିକାଲ ଇଞ୍ଜିନିୟରିଂର ଏହି ପ୍ରଫେସର ଜଣକ ଏଭଳି ଆଶ୍ଚର୍ଯ୍ୟ କରିବା ଭଳି ରେକର୍ଡ ସ୍ଥାପନା କରିଛନ୍ତି। ଏହି ପ୍ରଫେସର ଜଣକ ହେଉଛନ୍ତି ଜୋସେଫ୍ ଡିଟୁରୀ। ସେ ଗତ ମାର୍ଚ୍ଚ ପହିଲାରୁ ଲାର୍ଗୋ ସିଟିରେ ଥିବା ସମୁଦ୍ର ମଧ୍ୟରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଆରମ୍ଭରୁ ହିଁ ଜୋସେଫ୍ ପଣ କରିଥିଲେ ଯେ ଶହେ ଦିନ ଧରି ସେ ସମୁଦ୍ର ପାଣିରେ ରହିବେ। ସେ ନିଜେ ଏହି ଚ୍ୟାଲେଞ୍ଜକୁ ପୂରଣ କରିଛନ୍ତି। ଜୋସେଫ୍ ଡିଟୁରୀ ତାଙ୍କର ଭିଡ଼ିଓକୁ ଇନ୍ଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଥିରେ ସେ ନିଜର ଅନୁଭୂତିକୁ ବଖାଣିଛନ୍ତି। ଇନ୍ଷ୍ଟାଗ୍ରାମରେ ଜୋସେଫ୍ ଡିଟୁରୀ ଲେଖିଛନ୍ତି, ଶହେ ଦିନ ମଧ୍ୟରେ ସମୁଦ୍ର ମଧ୍ୟରେ ରହିବା, ସମୁଦ୍ରର ଅତଳ ଗର୍ଭରେ କିଛି ତଲାଶ କରିବା ପାଇଁ ବ୍ୟକ୍ତିଗତ ଓ ପ୍ରଫେସନାଲ ସନ୍ଧାନର ଫଳାଫଳ। ଏହି ଅନୁଭୂତି ମୋ ମଧ୍ୟରେ ଅନେକ ପରିବର୍ତ୍ତନ ଆଣିଛି। ମୁଁ ଆଶା କରୁଛି ଯେ ମୁଁ ଅନୁସନ୍ଧାନକର୍ତ୍ତାମାନଙ୍କ ନୂଆ ପିଢ଼ିକୁ ସମସ୍ତ ସୀମାକୁ ପାର କରି ନିଜ ପାଇଁ କିଛି ନୂଆ କରିବାକୁ ପ୍ରେରିତ କରିଛି। ସୋସିଆଲ ମିଡ଼ିଆରେ ସେ ସେୟାର କରିଥିବା ଏହି ଭିଡ଼ିଓକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ଏହାକୁ ଲଗାତାର ଲୋକମାନଙ୍କର ଭଲ ପାଇବା ମିଳୁଥିବା ଦେଖିବାକୁ ମିଳିଛି। ଏହା ଉପରେ ଲୋକମାନେ ଖୁବ୍ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଜଣେ ୟୁଜର ତାଙ୍କ ପୋଷ୍ଟ ଉପରେ କମେଣ୍ଟ କରି ଲେଖିଛନ୍ତି ଯେ, ଆପଣଙ୍କୁ ଅଭିନନ୍ଦନ, ଆପଣଙ୍କର ଏହି ଅଧ୍ୟୟନ ବିଜ୍ଞାନ ପାଇଁ ନୂଆ ଉତ୍ତର ଓ ଅନେକ ପ୍ରଶ୍ନ ନେଇ ଆସିବ ବୋଲି ମୋର ଆଶା। ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଆପଣଙ୍କୁ ଆପଣଙ୍କର ପ୍ରକଳ୍ପରେ ସାମିଲ ଲୋକମାନଙ୍କୁ ଅଭିନନ୍ଦନ, ଏହା ଆପଣଙ୍କୁ ଭୂମି ଉପରେ ପୁଣି ଥରେ ଜୀବନ ପାଇଁ ସହଜତା ପ୍ରଦାନ କରୁ ବୋଲି ମୋର ଆଶା। ୟୁ ଆର୍ ଅମେଜିଂ। ଡିଟୁରୀ ଯେତେବେଳେ ଶହେ ଦିନ ପାଣି ଭିତରେ ରହି ଫେରିଲେ ସେତେବେଳେ ତାଙ୍କର ଉଚ୍ଚତା ମପା କଲା। ଦେଖାଗଲା ଯେ ତାଙ୍କର ଶରୀରର ଉଚ୍ଚତା କମିଯାଇଛି। ଏତେ ଦିନ ପାଣିରେ ରହିବା ପରେ ତାଙ୍କ ଶରୀରରେ ସଙ୍କୋଚନ ଦେଖାଦେଇଛି। 2014 ମସିହାରେ ପାଣି ମଧ୍ୟରେ ଶହେ ଦିନ ରହିବାର ରେକର୍ଡକୁ ସେ ଭଙ୍ଗ କରିଛନ୍ତି। ଯେତେବେଳେ ସେ ପାଣି ଭିତରୁ ବାହାରିଲେ ସେତେବେଳେ ସହରର ଲୋକମାନେ ତାଙ୍କୁ ସ୍ୱାଗତ କରିବାକୁ ଉପସ୍ଥିତ ଥିଲେ। ଦକ୍ଷିଣ ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ପ୍ରଫେସର ଡିଟୁରୀ ଏହା ବୁଝିବାକୁ ଚାହୁଁଛନ୍ତି ଯେ ପାଣି ଭିତରେ ଦୀର୍ଘ ସମୟ ଧରି ରହିବା ପରେ ମଣିଷ ଶରୀରରେ କ'ଣ ପ୍ରଭାବ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍।